आज सत्य सकाल अतिथि अच्छा निर्देशक अविनाश राउत प्रतिदिन भली जने अतिथि रही था सत्य सकाल जहाँ विषय आप जानती जी ओडापी कि गर्व कर गौरव आनीत आम आलोचना करवा अविनाश राउत आज अतिथि स्वागत करवा श्रीजुक्त अविनाश राउत स्वागत करगस न्यूज को प्रथम प्रश्न रे अनेक कम आपशेष कि ओडिया इंडस्ट्री कथ छाड़ दिंतु बाहर आप बहुत कम कर हिंदी सीरीयल कथ कहतु वेब सीरीज रथ कहतु म्यूजिक भिडर कथ कहतु बर्तमान सुधा आत्मसंतुष्टि के ओके चेष्टा करूछु आमर अतिथि सहित जोगाजोग करने जदिओ वर्तमान वर्चुअल मोड्रे सबकि चलती स्टूडियो को गेस्ट आसी पार ना कोरोना पाई तो चेष्टा करूछु पुणी थरे आम अतिथि सहित जोड़ी हाँपाई किंतु निवेदिता कौन कहे जमती कि प्रत्येक दिन सत्य सका जड़े अतिथि को लेकिन आसी थाए कनेक्ट कर दर्शकों सहित एमती अनेक प्रतिभा था जो मैंने लोकलोचन को आसबार आवश्यकता अच्छी जो मैंने सामना को आसबार आवश्यकता अच्छे से मैंने ओडिशार पुओ ओडिया पुओ अनेक कम कलापर भी अनेक लोक जा नाने ओडिया दायित्व स्मृतिलग्ना से आम सत्य सका से ही अन्न प्रतिभा को डाकि था जो मानक कि देखी न था जान न था आम से प्रतिभा को लोकलोचन को आम आनी था आज आम सहित जी अच्छा अविनाश राउत निर्देशक से बहुत पॉपुलर तांकर जदि कह जमी स्मृति कहते जे केवल ओडिशा कथ नुह ओडिशा बाहर गोटे स्वतंत्र परिचय आम अविनाश राउत सहित सीधा साल जोड़ी हाँ बर्तमान जोड़ी होती अविनाश स्वागत करुच्छे अर्गस न्यूज को प्रथम प्रश्न जो कथा मुझे पचारी बाहर आप गुड़ाए कम कर म्यूजिक वीडियो रे काम वेब सीरीज रे टीवी सीरियल अनेक सफलता साउंटी आत्मसंतुष्टि के प्रथम तो जय जगन्नाथ समस्त अर्गस व्यूअर्स को धन्यवाद देवी मैंने मो न्यूज देखते स्पेशली अर्गस न्यूज को भी धन्यवाद देवी मोर स्पेशल इंटरव्यू करने मुझे जो कह गले एटा मोर आज डायरेक्शन कह गले मोर गोटे किसी स्कीम थिला किसी लक थिला किसी जमी कहते कि एमती मुझे आसी नी डायरेक्ट डायरेक्शन करने बीजेपी कॉलेज जो पास आउट कली 2011 मुझे बॉम्बे जाइली एंड बॉम्बे मुझे आज सीए करा जाइली सीए करने जाऊ से मुझे फिल्म इंडस्ट्री लोक सहित कनेक्टेड है तो कनेक्टेड मत कि यूनिक करा को इंटरेस्ट है तो सी यूनिक्रे मुझे कौन करी कि मतलब एक्टिंग लाइन में जी ना आउ कौन जी किसी डिफरेंट जमी कहावत अच्छे विनर्स डू नॉट डू थिंग्स डिफरेन्टली दे डू थिंग्स डिफरेन्टली तो से वे डायरेक्शन कोर्स टाइम प्लानिंग पाठ उपर फोकस करते बीजेपी कॉलेज रे पढ़िले तापर आप मुंबई गले कितने बेला आपन को लागिला जे मु जदी करियर करी तो निश्चित भाव रे कला क्षेत्र रे करी बा डायरेक्शन क्षेत्र रे करी आज्ञा मु भाबली कि कला क्षेत्र जे जीबी तो एमती कला क्षेत्र बहुत अच्छा मु किछ यूनिक करी तो से मु डायरेक्शन लाइन आसली कहीं मुझे चाहूली कि जमती नुआ नुआ स्ट्रगल्स अच्छा नुआ नुआ टैलेंट्स अच्छा एम कि नुआ अपॉर्चुनिटी मिलू तो से डायरेक्शन को मुझे और डायरेक्शन को एक्सेप्ट करली एंड एथरे भी बहुत बहुत माने कह गले बहुत कॉम्पिटिटिव अच्छा मार्केट रे एंड से मुझे आसली सुभाष गाई इंस्टीट्यूट उस्लिंग गुड में जॉइन करली एज ए डायरेक्टर डायरेक्शन कोर्स मुझे स्टार्टअप करली मो करियर कह जाए जिते आपड़ एकदम फ्रेशर बा न्यू कमर होकर आसती से संघर्ष बहुत अधिक करने को पड़े ना आपड़ डायरेक्शन जानी था मत कौ एंगल जबार अच्छी मुझे केमती गले मो मंजिल पर्यटन पहुँची पारि ना आपण से समय थाए जे आप निजक एकदम अं मान कम शिखबार व्यस्त रखिए तो केमी आपणकर संघर्षमय जीवन आरंभ होता ता भितर के गाड़ी आपन को मिली से सब खबर विषय टी जाना स्ट्रगल तो बहुत करी बॉम्बे जिते मुझे स्टार्टअप कली करियर कली फायरबॉक्स रे मोर प्रथम प्रोजेक्ट आसाला जोटा कि सीआईडी थिला ईश्वर सिंह थिले डायरेक्टर थिले मते तांकटु गोटे अपॉर्चुनिटी मिलता व्यू ड्यू टू आमर सोशल मीडिया थ्रु मत डाकि एंड मुझे जा प्रथम थिला सीआईडी थिला जो थे अभिजीत थिले दयानिधि सेट्टी जे कि दया नाम जानते सी थिले
ସେମାନଙ୍କ ସହିତ ମୁଁ କ୍ୟାରିୟର ଫାଷ୍ଟ କରିଥିଲି ଦେନ୍ ଧୀରେ ଧୀରେ ମୁଁ ମିଙ୍ଗାଦୀପ ଲାଭାଙ୍କ ସହିତ ମୁଁ ଫୁକ୍ରେ କରିଥିଲି ଆଜ୍ ଏ ସେଭେନ୍ଥ ଏଡି ଯେମିତିକି ମୋତେ ସେଠି ସାଟିସ୍ଫାକ୍ସନ୍ ମିଳିଲାନି ତଥାପି ଏକ୍ସପିରିଏନ୍ସ କିଛି ମିଳିଲା କି ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ସେଥିରେ ନୂଆ ନୂଆ ସବୁ ଥିଲେ ଆର୍ଟିଷ୍ଟ ଥିଲେ ଯେମିତି ପୁଲକିତ ସମ୍ରାଟ ହେଲେ ସବୁ ସେ ଥିଲେ ସେଠି ନୂଆ ନୂଆ ଥିଲେ ସେଠି ମୁଁ କାମ କରିଥିଲି ତାପରେ ମୋତେ ଜୋକର ମିଳିଥିଲା ପର୍ଯ୍ୟନ୍ତ ପାଖାପାଖି କେତେ ଶର୍ଟ ଫିଲ୍ମରେ କେତେ ୱେବ୍ ସିରିଜ୍ରେ କେତେ ଓଡ଼ିଆ ଆଲବମ୍ରେ ଏବଂ ହିନ୍ଦୀ ଆଲବମ୍ରେ ଆପଣ ଡିରେକ୍ସନ୍ ଦେଇଛନ୍ତି ଏବଂ ବେଶୀ ସଫଳତା ଆପଣଙ୍କୁ କେଉଁଟା ଆଣିଦେଇଛି ବେସିକାଲି ତ ମୁଁ ସର୍ଟ ଫିଲ୍ମରେ ବେଶୀ ନାହିଁ ବେସିକାଲି ମୁଁ ସିରିଏଲ୍ସରେ ବହୁତ ସାରା ସିରିଏଲ୍ସରେ ମୁଁ କାମ କରିଛି ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର ଯେମିତି ଆପଣ ଦେଖି ଜାଣିଥିବେ ୟେ ରିସ୍ତା କ୍ୟା କେହଲାତାରେ ମୁଁ ଥିଲି ରାମ ପାଣ୍ଡେ ଡିରେକ୍ଟର ଥିଲେ ତାଙ୍କ ଅଣ୍ଡର୍ରେ ଥିଲି ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର ତାପରେ ୟେ ମହବତେ ୟେ ଚାହତେରେ କରିଥିଲି ତାପରେ ବେପନା ପ୍ୟାର ହେ କସୋଟି ଜିନ୍ଦଗି ଟୁ ଏସବୁ ସିରିଏଲ୍ସରେ ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର କରିଥିଲି ବହୁତ ଯେତେବେଳେ ମୁଁ କଣ୍ଟିନ୍ୟୁଟି କଲି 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 ତାର ମୋତେ ଆଉ ନର୍ଭସନେସ୍ ପୁରା ହଟିଗଲା ଓକେ ବାଲାଜୀ ଟେଲିଫିଲ୍ମ ସହିତ ଆପଣଙ୍କର ଯୋଗାଯୋଗ କେମିତି ହେଲା କାରଣ ଆପଣ ଗୋଟେ ବଡ଼ ବ୍ୟାନର୍ରେ କାମ ଆରମ୍ଭ କରିବା ଇଟ୍ସ ନଟ୍ ଇଜି ଥିଙ୍ଗ ଆମେ କହୁନା ମୁମ୍ବାଇ ସ୍ୱପ୍ନ ଦେଖୁଥିବା ଅନେକ ଲୋକ ମୁମ୍ବାଇରେ ଯାଇଛନ୍ତି ଏମିତିକି ଫୁଟପାଥରେ ଶୋଇଛନ୍ତି ଦିନ ରାତି ଏକ କରିଛନ୍ତି ଉପାସ ରହିଛନ୍ତି କେବଳ ଟିକେ କାମ ପାଇବା ପାଇଁ ଆପଣ ମଧ୍ୟ ଯାଇଥିଲେ ପାଠ ପଢ଼ିବା ପାଇଁ କିନ୍ତୁ ଫାର୍ଷ୍ଟ ବ୍ରେକ୍ ଆପଣଙ୍କୁ କିଏ ଆଉ କେମିତି ଦେଇଥିଲେ ଫାର୍ଷ୍ଟ ବ୍ରେକ୍ ମୋତେ ମିଳିଥିଲା ଜାହାଙ୍ଗୀର ଖାନ୍ ଯିଏକି ପାନ୍ ସିଂ ତୋମାରରେ ମେନ୍ ଭିଲିଆନ୍ କ୍ୟାରେକ୍ଟର କରିଥିଲେ ସିଏ ମୋତେ ଏହି ଅପରଚ୍ୟୁନିଟି ଦେଇଥିଲେ ଏହି ଅପରଚ୍ୟୁନିଟି ମୁଁ ପାଇଥିଲି ଏବଂ ଯେଉଁ କଥା ହେଲା କି ଯେଉଁ ବାଲାଜୀ ଟେଲିଫିଲ୍ମସ ଆଇ ନୋ ବହୁତ ବଡ଼ ପ୍ଲାଟଫର୍ମ ଯେତେବେଳେ ମୋତେ କଲ୍ ବି ଆସିଥିଲା ମୁଁ କେବେ ବି ଭାବିନଥିଲି ମୋତେ ବାଲାଜୀ ଟେଲିଫିଲ୍ମସରୁ ଆସିବ କାହିଁକିନା ମୁଁ ସେତେବେଳେ ୟେ ରିସ୍ତା କ୍ୟା କେହଲାତା କରୁଥିଲି ତ ଯେହେତୁ ବାଲାଜୀ ଟେଲିଫିଲ୍ମସ ମୋତେ ଅଫର୍ ଆସିଥିଲା ମୁଁ ବି ସେତେବେଳେ ମାନେ ସକ୍ ହେଇଥିଲି କି ବାଲାଜୀ ଟେଲିଫିଲ୍ମସ ମୋତେ କେମିତି ମାନେ ହବ ମୋତେ ମିଳିବ କେମିତି ଚାନ୍ସ ତ ମୁଁ ଯେତେବେଳେ ତାଙ୍କ ଷ୍ଟୁଡ଼ିଓକୁ ଯାଇଥିଲି ସେତେବେଳେ ଦେଖିଲି ଏକତା ମ୍ୟାମ୍ ଥିଲେ ବାଲାଜୀର କ୍ରିଏଟିଭ୍ ହେଡ୍ ଥିଲେ ତନୁଶ୍ରୀ ଦାସଗୁପ୍ତା ଥିଲେ ସେତେବେଳେ ମୁଁ ସେତେବେଳେ ଷ୍ଟିଲ୍ ଭାବୁଥିଲି କି ମୁଁ ସ୍ୱପ୍ନ ଦେଖୁଛି ମୁଁ ମୋ ଏଇଟା କ'ଣ ହେଉଛି ମୁଁ ଏପର୍ଯ୍ୟନ୍ତ ବିଲିଭ୍ କରୁନଥିଲି ତାପରେ ଯେତେବେଳେ ମୋତେ କଣ୍ଟ୍ରାକ୍ଟ ସାଇନ୍ ହେଲା ସବୁକିଛି ହେଲା ପ୍ରଥମ ସିରିଏଲ୍ ମିଳିଥିଲା ବାଲାଜୀ ଟେଲିଫିଲ୍ମସରେ ଅବିନାଶ ଆମେ ଜାଣିବା ଯେହେତୁ ବିଜେପି କଲେଜରେ ଆପଣ ପାଠ ପଢୁଛନ୍ତି ଆଉ ଆନୁଆଲ ଫଙ୍କସନ ବିଜେପି କଲେଜରେ ବହୁତ ଭଲ ହୁଏ ତ ଆପଣ ଏବେ ଡିରେକ୍ଟର ହେଲେ ସେ ଟାଇମରେ ଆପଣଙ୍କର କଲେଜ ଲାଇଫରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କେମିତି କ'ଣ ରହିଥିଲା ଇନଭଲ୍ଭମେଣ୍ଟ କେମିତି କ'ଣ ରହୁଥିଲା ସବୁ ଜାଣିବା କିନ୍ତୁ ସମୟ ଛୋଟିଆ ବ୍ରେକ୍ର ବ୍ରେକ୍ ପରେ ଫେରିବି ଆପଣଙ୍କ ପାଖକୁ ବ୍ରେକ୍ ପରେ ସତ୍ୟ ସକାଳକୁ ସ୍ୱାଗତ ଆମ ସହିତ ସତ୍ୟ ସକାଳର ଅତିଥି ଅଛନ୍ତି ଅବିନାଶ ରାଉତ ଅବିନାଶ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଅବିନାଶ ଆପଣ ବିଜେପି କଲେଜରେ ପାଠ ପଢ଼ୁଥିଲେ କଲେଜ ଟାଇମ୍ରେ ଏକ୍ସପିରିଏନ୍ସ କେମିତି ଥିଲା କେମିତି ଷ୍ଟୁଡେଣ୍ଟ ଥିଲେ ଅବିନାଶ ଆଉ ଏଇ ଯେଉଁ କଳା ଆପଣଙ୍କ ପାଖରେ ରହିଛି ଆପଣ ୱେବ୍ ସିରିଜ୍ କଥା କୁହନ୍ତୁ ସିରିଏଲ୍ କଥା କୁହନ୍ତୁ ଅନେକ କ୍ଷେତ୍ରରେ ଆପଣ ଡିରେକ୍ସନ୍ ଦେଇଛନ୍ତି ଏ ପ୍ରତିଭା କେବେ କଲେଜରେ ଦେଖାଇଛନ୍ତି କି କଲେଜରେ ଆପଣ କେମିତି ଷ୍ଟୁଡେଣ୍ଟ ଥିଲେ ଦେଖନ୍ତୁ କଲେଜ କଥା କହିବାକୁ ଗଲେ ମୁଁ ଆକ୍ଚୁଆଲି ମୁଁ କମର୍ସ ଷ୍ଟୁଡେଣ୍ଟ ଥିଲି ଆଣ୍ଡ ଯେମିତି କଲେଜରେ ଯେମିତି ହୁଏ ଫଙ୍କସନ୍ସ ହୁଏ ଯେମିତି ଆପଣ ଜାଣିଥିବେ ଡ୍ରାମାଟିକ୍ ଇଏରେ ହେଲା ସବୁଥିରେ କ୍ଷେତ୍ରରେ ମୁଁ କ'ଣ କରେ ମୋ ସାଙ୍ଗମାନଙ୍କୁ ସବୁ ଯେଉଁମାନେ ଦେଖେ କିଛି କିଛି କରିକୁଲମ୍ ଫ୍ୟାକ୍ଟ ଯେମିତି ତାଙ୍କର ଆକ୍ଟିଭିଟିଜ୍ ଯେମିତି କିଏ ଡାଇଗ୍ରାମ୍ରେ ହେଲା କିଏ ଆକ୍ଟରେ ହେଲା କିଏ ଡ୍ୟାନ୍ସରେ ହେଲା ଯେଉଁମାନେ କରୁଛନ୍ତି ସେମାନଙ୍କୁ ପୁଷ୍ଅପ୍ କରେ ଭାଇ ତୁମେ ଯାଇ କର ତୁମେ ବଢ଼ିଆ ଅପରଚ୍ୟୁନିଟି ମିଳୁଛି ଗୋଟେ କର କଲେଜ ଲାଇଫ୍ରେ ମୁଁ ଏଇଭଳିଆ ମାନେ ଚାଲିଥାଏ ମୋ ଲାଇଫ୍ରେ ମାନେ କଲେଜ ଲାଇଫ୍ରେ ଯେଉଁଟାକି ସେଇଟାକୁ ମୁଁ ଏବେ ଯେଉଁଟାକୁ ଭାବୁଛି କ'ଣ କୁହାଯିବ ସେଇଟାକୁ ଭାବୁଛି ସେଇ କଲେଜ ଲାଇଫ୍ ଭଳିଆ ମୁଁ ଏଠି ଏବେ ବି କାମ କରୁଛି କହିବାକୁ ଗଲେ ଚଳେ ଯେମିତି କଲେଜରେ ଯେମିତି ମୁଁ ପିଲାଙ୍କୁ ବା କହୁଥିଲି ପୁଷ୍ କରି କରୁଥିଲି ଏବେ ବି ସେୟା ନୂଆ ନୂଆ ପିଲାଙ୍କୁ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ବିଜେପି କଲେଜରେ ପାଠ ପଢୁଥିଲେ କମର୍ସ ଷ୍ଟୁଡେଣ୍ଟ ଥିଲେ ପରିବାର ଲୋକଙ୍କର ଅନେକ ଆଶା ଥିବ ଆପଣଙ୍କ ଠାରୁ ଯେ ଆପଣ ଗୋଟେ ଭଲ ଜବ୍ କରନ୍ତୁ ଏବଂ ବଡ଼ ନାଁ କରନ୍ତୁ ଏସବୁ କିଛି ଆଶା ଥାଏ ଏବଂ ସ୍ୱାଭାବିକ କଥା ପରିବାର ଲୋକଙ୍କର ଆଶା ସବୁବେଳେ ପିଲାଙ୍କ ଉପରେ ଥାଏ କିନ୍ତୁ ଆପଣ ଯେତେବେଳେ ଏସବୁ ଲାଇନ୍ରେ ଆସିଲେ ଡିରେକ୍ଟର ହେବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କଲେ ଏବେ ସେ ଦିଗରେ କାମ କରୁଛନ୍ତି ଆଗକୁ ଯାଉଛନ୍ତି ସଫଳତା ମଧ୍ୟ ପାଉଛନ୍ତି ପରିବାର ଲୋକେ କେତେ ଖୁସି ପୂର୍ବରୁ କେତେ ସପୋର୍ଟ ମିଳୁଥିଲା କେବେ କେହି ପରିବାରରେ ବ୍ରେକ୍ କରିଥିଲେ କି ଏବଂ ଏବେ କେମିତି ସପୋର୍ଟ ମିଳୁଛି ପରିବାର ତରଫରୁ ଅନେଷ୍ଟଲି କହିବାକୁ ଗଲେ ଫ୍ୟାମିଲି ମୋତେ ସପୋର୍ଟ କରୁନଥିଲେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ସେମାନେ ଚାହୁଁଥିଲେ କି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଏ ଆଣ୍ଡ
ମୁଁ ସେଥିରେ ବି ଯେଉଁ କହିଥିଲି ଷ୍ଟାର୍ଟିଂରୁ କହିଥିଲି ଯେଉଁ ସ୍କିମ୍ କରିଥିଲି ଯେଉଁଟା ବମ୍ବେ ଯାଇଥିଲି ଆଣ୍ଡ ବମ୍ବେରେ ମୁଁ କହିଥିଲି କୋଚିଂ କରିବି ଆଣ୍ଡ ବାବା ମୋତେ ସେତେବେଳେ ସପୋର୍ଟ କରିନି ଡାଇରେକ୍ଟ କହିନଥିଲି କି ମୁଁ ଡାଇରେକ୍ସନ୍ କରିବି ଏମିତି କୋର୍ସ କରିବି ତ ମୁଁ ସିଏ କୋଚିଂ କରିବା ନାଁରେ ମୁଁ ପଇସା ମାନେ ବାବା ଦେଇଥିଲେ ମୁଁ ସେଥିରେ ମୁଁ ଆଡ଼ମିଟ୍ କରିଥିଲି ଯେତେବେଳେ ସେତେବେଳେ ସପୋର୍ଟ କରିନଥିଲେ ଯେତେବେଳେ ଜାଣିଲେ କି ମୁଁ ଆଜ୍ ଏ ଡାଇରେକ୍ସନ୍ରେ ମୁଁ ଆସିଲି ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲି ବହୁତ ଗୁଡ଼ାଏ ସିରିଏଲ୍ସ କଲି ତାପରେ ଏବେ ମୋତେ ଟିଲ୍ ନାଓ ମୋତେ ଫ୍ୟାମିଲି ସପୋର୍ଟ କରୁଛନ୍ତି ଇଭିନ୍ ସବୁ କ୍ଷେତ୍ରରେ ମୋତେ ସାଥ ଦେଉଛନ୍ତି ଏବେ ଏବେ ଟିଲ୍ ନାଓ ମୋତେ ସପୋର୍ଟ କରୁଛନ୍ତି। ଆଚ୍ଛା ଅବିନାଶ, ଓଡ଼ିଶାରେ କାମ କରିବା ପାଇଁ କିଛି ଇଚ୍ଛା ଅଛି ନା ଆପଣ ସେ ଚାହିଁବେ ଯେ ବାହାରେ ଆପଣଙ୍କର ବ୍ରେଡ୍ ଆଣ୍ଡ ବଟର ବେଟର ରହିବ? ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଶାରେ କାମ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ବିକଜ୍ ଆମେ ଓଡ଼ିଆ। ତ ଏଇଠି ଯେଉଁ ସିଷ୍ଟମ୍ ମାନେ ଯେଉଁ ଚାଲିଛି, ଯେମିତି ଆପଣ ଦେଖିବେ କୌଣସି ଗୋଟେ ମୁଭି ଦେଖନ୍ତୁ, କୌଣସି ଆଜିକାଲି ସିରିଏଲ୍ସ ଦେଖନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ କ'ଣ ହେଉଛି, କିଛିଟା ସିରିଏଲ୍ସକୁ ଛାଡ଼ିଲେ କି କିଛିଟା ମୁଭିଜ୍କୁ ଛାଡ଼ିଲେ, ମୁଁ ତ ମୁଭିଜ୍ ନା କହିପାରିବିନି, ତ ଯେଉଁଟା ମୁଁ ଦେଖୁଛି କି ଟ୍ରେଲର ହଉ ୟା ଫିର୍ ଆପଣଙ୍କର ମୁଭିର ଷ୍ଟାର୍ଟିଂ ହଉ ଦେଖିକି କହିଦେଉଛି କି ଏଇଟା ତାମିଲ ଫିଲ୍ମର କି ଏଇଟା ତେଲୁଗୁ ଫିଲ୍ମର, ଯେଉଁ କପି କଣ୍ଟେଣ୍ଟ କମ୍ପିଟିସନ୍ର ଚାଲିଛି, ତ ସେଥିପାଇଁ ସେଇଟା ଦେଖି ଦେଖି ମୁଁ ମାନେ ବହୁତ କ'ଣ କୁହନ୍ତି ମୋତେ କାମ କରିବି କଣ କେଉଁ ଦର୍ଶକ ଆସି ନାହାନ୍ତି ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ଦର୍ଶକ ମାନେ ପୂର୍ବରୁ ଫିଲ୍ମ ପ୍ରତି ଯୋଉ ଭଲ ପାଇବା ରହିଥିଲା କାହିଁକି ବି ପ୍ରଭାବିତ ହେଉଛି ବୋଲି ଆପଣ ଭାବନ୍ତି? ଦେଖନ୍ତୁ, ଯଦି ମୁଁ ତ ସେଇ ଜିନିଷଟା ମୁଁ କହୁଛି, ଯଦି ଡିରେକ୍ଟର୍ସ କହୁଛନ୍ତି କି ତାଙ୍କର ମାନେ ନୂଆ ନୂଆ କଣ୍ଟେଣ୍ଟକୁ ନେଇ କରୁଛନ୍ତି ଆଉ ହଉନି, କିନ୍ତୁ ଏଇଟା ମୋ ମତରେ କହିବାକୁ ଗଲେ ମୁଁ 100% ସାଟିସ୍ଫ୍ୟାକ୍ସନ୍ ନାହିଁ। କାହିଁକି ନା, ଯଦି ସେଇ ଜିନିଷଟା ନାହିଁ ତାହେଲେ ଓଡ଼ିଶା ଇଣ୍ଡଷ୍ଟ୍ରି ଆମର ଯେତିକି ଥିଏଟର୍ସ ଥିଲା ଏବେ ଥିଏଟର୍ସ କମିଗଲାଣି। କାହିଁକି, ତା ରିଜନ୍ କ'ଣ? କେବେ ବି ସେଇ ଡିରେକ୍ଟର୍ସ ହଉ ସେଇ ପ୍ରଡ୍ୟୁସର୍ସ ହଉ କେବେ ପଚାରିଛନ୍ତି ନା ସେ କେବେ ପଚାରିନାହାନ୍ତି? ଯଦି ସେଇ ଜିନିଷ ଗୋଟେ ଅଡ଼ିଏନ୍ସ ହେଇକି ଦେଖାଯିବ, ତ ଆପଣ ଦେଖନ୍ତୁ ଆଜିକା ଦିନରେ କୌଣସି ଥିଏଟର୍ସ ଦେଖନ୍ତୁ, ବହୁତ ସାରା ଥିଏଟର୍ସ କଟିକଟି କଟି ଆଜି ଓଡ଼ିଶାର 30-40% ଥିଏଟର୍ସ ଅଛି। ଆଉ କ'ଣ ଡିଫରେନ୍ସ ଦେଖନ୍ତି? ଗୋଟେ ତ ଥିଏଟର୍ର କଥା ଆପଣ କହିଲେ ଅବିନାଶ, କିନ୍ତୁ ଆଉ କ'ଣ କ'ଣ ତଫାତ ଆପଣ ଦେଖନ୍ତି ଯେହେତୁ ଆପଣ ବାହାରେ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି? ଅନେକ ଆର୍ଟିଷ୍ଟ କହନ୍ତି ଯେ ଲ୍ୟାକ୍ ଅଫ୍ ପ୍ରଫେସନାଲିଜମ୍ ରହୁଛି। ଏଠି କହିବାକୁ ଗଲେ ସରି, ଅନେକ ଆର୍ଟିଷ୍ଟ କହନ୍ତି ଯେ ଲ୍ୟାକ୍ ଅଫ୍ ପ୍ରଫେସନାଲିଜମ୍ ରହୁଛି ଯେଉଁଥିପାଇଁ କାମ ଭଲ ହୋଇପାରୁନି। ଆପଣ ତ ବାହାରେ କାମ କରିଛନ୍ତି, ଆପଣ କେତେ ଡିସିପ୍ଲିନ୍, କେତେ ଶୃଙ୍ଖଳା ବାହାରେ ଦେଖନ୍ତି ଏବଂ ଆମ ଇଣ୍ଡଷ୍ଟ୍ରିରେ କେତେ ଦେଖନ୍ତି? ଦେଖନ୍ତୁ, କହିବାକୁ ଗଲେ ସେଇଟା ବମ୍ବେ ଇଣ୍ଡଷ୍ଟ୍ରି ଯେତିକି ମାନେ ଡିସିପ୍ଲିନ୍ ଅଛି, ଯେତିକି ପ୍ରଫେସନାଲ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି କିନ୍ତୁ ଏତେ ନାହିଁ। ଯେଉଁଟାକି ଆମେ ବମ୍ବେରେ, ମୁଁ ନିଜେ ମୋ ଏକ୍ସପିରିଏନ୍ସ କହୁଛି, ଆମକୁ ଯଦି କୁହାଯିବ 5ଟାରେ ଆସିବା ପାଇଁ, ଆମେ 4ଟା ରାତିରେ ଆସି ପହଞ୍ଚିବୁ। କିନ୍ତୁ ଓଡ଼ିଶାରେ ଯଦି କହାଯିବ, ମାନେ ଏକ୍ସକ୍ୟୁଜେସ୍ ବହୁତ ଅଛି। ମୁଁ ଯେଉଁଟା ଦେଖିଛି, ଇଭିନ୍ ମୁଁ ସମସ୍ତଙ୍କ ନାଁ କହୁନି କି ସବୁ ଆର୍ଟିଷ୍ଟ ଅଛନ୍ତି, ଅଛନ୍ତି ଯେଉଁମାନେ ପ୍ରଫେସନାଲ୍ ୱେରେ କାମ କରୁଛନ୍ତି, ଏଇଠି କିଛି ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି କି ଆମେ ଗୋଟେ ନୂଆ କଣ୍ଟେଣ୍ଟ ନେଇ କରିବା, ନୂଆ ପ୍ରୟାସ ନେଇ କରିବା, ତ ସେମାନେ ବି ଏଗ୍ରି ଅଛନ୍ତି। କିନ୍ତୁ ସେମାନେ ବି କ'ଣ କରିପାରିବେ, ଯେମିତି ଯେହେତୁ କପି କଣ୍ଟେଣ୍ଟ ଆସୁଛି, ସେମାନେ ଆର୍ଟିଷ୍ଟ, ସେମାନେ ବି ଚଳିବାକୁ ଅଛି, ତ ସେମାନେ କ'ଣ କରିବେ? ଆମେ ଯଦି ନୂଆ କଣ୍ଟେଣ୍ଟ ଦିଆଯିବ, ସେମାନେ ନୂଆ କଣ୍ଟେଣ୍ଟ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସେମାନେ ନୂଆ, କିନ୍ତୁ ଅବିନାଶ ଆପଣ ଏକ୍ସପେରିମେଣ୍ଟ କରନ୍ତୁ ନା, ଆପଣଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ରହିଛି, ଆପଣ ଅନେକ ରିସର୍ଚ୍ଚ କରିଛନ୍ତି, ଆପଣ କିଛି ଆର୍ଟିଷ୍ଟଙ୍କ ସହିତ ଭଲ ରିଲେସନଶିପ୍ରେ ବି ରହିଛନ୍ତି, ତ ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତୁ, ଆମେ ଅପେକ୍ଷାରେ ରହିବୁ ଦେଖିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ନୂଆ ବଦଲାଅ ଆସୁଛି। ଦେଖନ୍ତୁ, ସେଇଟା କହିବାକୁ ଗଲେ ମୁଁ ଏବେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ କରିଥିଲି, ଯେଉଁଟାକି ପିସ୍ ଏ ପ୍ଲେଜର୍ ଥିଲା, ଯେଉଁଟାକି ପୁରା ଲେସବିଆନ୍ କମ୍ୟୁନିଟିକୁ ନେଇକି କରିଥିଲି, ଯେଉଁଟାକି ଥିଲା ଆପଣ ଏହା ପୂର୍ବରୁ ଦେଖିଥିବେ, ଆସିଥିଲା କେଉଁଟା ଚୁମ୍ବ କେଉଁଟା ଆସିଥିଲା ଓଡ଼ିଶାରେ, ତ ମୁଁ ସେଇ ଧାରଣକୁ ଦେଖିଲି ଯେତେବେଳେ ଓଡ଼ିଶାରେ ସେଇଟା ହେଇପାରୁଛି, ମୁଁ ଗୋଟେ ସେକ୍ସନ୍ 377 ଯେଉଁଟାକି ଓଡ଼ିଶାରେ ବହୁତ ମାନେ ନାଁ ବି ଆସିଥିଲା ତା ବିଷୟରେ, ଆଉ ଏଇଟା ଗୋଟେ ଆର୍ଟିକଲ୍ ଥିଲା ସେକ୍ସନ୍ 377 ଯେଉଁ ସେକ୍ସନ୍ ଆକ୍ଟ ଥିଲା, ଯେଉଁଟାକି ଆମ ଚିଫ୍ ଜଷ୍ଟିସ୍ ଦୀପକ କୁମାର ସାର୍ ଯେତେବେଳେ 2019-2018 ଯେତେବେଳେ ଲ ପାସ୍ କରିଥିଲେ, ତାପରେ ୟାପରେ ମୁଁ ସର୍ଭେ କରିଥିଲି କି ଏଇଟା ଇଣ୍ଡିଆର ଫାର୍ଷ୍ଟ ୱେବ୍ ସିରିଜ୍ ଥିଲା ଯେଉଁଟାକୁ ମୁଁ କରିଥିଲି, ଲେସବିଆନ୍ ଥିଲେ, ବାଇସେକ୍ସୁଆଲ୍ ଥିଲେ, ଗେ ଥିଲେ, ତ ମୁଁ ଏଥିରେ ଗୋଟେ ଜିନିଷ ଶୋ କରାଇଥିଲି, ଗୋଟେ ମେସେଜ୍ ଦେଇଥିଲି, ନା କି ମୁଁ କିଛି ମାନେ ଅଲଗା ୱେରେ ନଥିଲା, ମୁଁ ଗୋଟେ ମେସେଜ୍ ଦେଇଥିଲି
କି ଯେଉଁଟା ଆମ ସୋସାଇଟି ଯେଉଁ କରୁଛନ୍ତି କି ଇଏ ଷ୍ଟ୍ରେଟ୍ ଅଛି, ଇଏ ଆପେ ଏଇଟା, କି ଯଦି କି ଟ୍ରାନ୍ସଜେଣ୍ଡର ଅଛି ତାଙ୍କୁ ଟଣ୍ଟ ମାରୁଛନ୍ତି, କି ଯେଉଁ ଗେ ହେଲା ସେମାନେ ରହିପାରୁନାହାନ୍ତି, ସେମାନେ ମାନେ ଯେଉଁ କୁହନ୍ତି ମରିମରି ବଞ୍ଚିବା ସହିତ ସମାନ ସେଇଭଳିଆ ନୁଚି ନୁଚି ରହୁଛନ୍ତି। ତ ଏଇ ୱେଟା ମୁଁ ମେସେଜ୍ ଦେବାକୁ ଚାହିଁଥିଲି କି ଏଇ ସୋସାଇଟି ସମସ୍ତଙ୍କ ପାଇଁ, ଯେତିକି ଆମ ପାଇଁ ସେତିକି ତାଙ୍କ ପାଇଁ। ଯେଉଁଟା ଲ ପାସ୍ ହେଇଗଲା, ଲ ପାସ୍ ହେଲା ପରେ ଯଦି ମାନେ କୋର୍ଟ ଲ ପାସ୍ କରିଦେଇଛି, ତ ଆମେମାନେ କାହିଁକି ତାକୁ ବିରୋଧ କରିବା, ଆମେମାନେ ତାକୁ ଖୁସିରେ ଆକ୍ସେପ୍ଟ କରିବା। ତ ସେଇ ୱେକୁ ନେଇକି ମୁଁ କରିଥିଲି ସେକ୍ସନ୍ 377, ଗୋଟେ ନୂଆ କଣ୍ଟେଣ୍ଟ ନୂଆ ଧାରାରେ। ଆମେ ଆମେ ଅପେକ୍ଷା କରିବୁ ଅବିନାଶ, ନୂଆ କଣ୍ଟେଣ୍ଟକୁ ନେଇକି ଆପଣ ଆହୁରି ପରଦାକୁ ଆସନ୍ତୁ। ଏବଂ ଆପଣ ଯେଉଁ ଯେଉଁ କଥା ଉପଲବ୍ଧି କରୁଛନ୍ତି ଯେ ଓଡ଼ିଶାରେ ଟିକେ ଅରିଜିନାଲ ଷ୍ଟୋରିକୁ ନେଇକି କାହାଣୀ ବେଶ ହେବା କଥା, ସେ ଅପେକ୍ଷା ମଧ୍ୟ ଆମର ରହିବ। ଆପଣ ଆଗକୁ ବହୁତ ବହୁତ ଫିଲ୍ମ କରନ୍ତୁ ଏବଂ ଅଲ୍ ଦ ବେଷ୍ଟ ଆପଣଙ୍କ କ୍ୟାରିୟର ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ବିଙ୍ଗ ହିୟର।